କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, କମିଲା 41 ଜରୁରୀ ଔଷଧର ଦର। ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅଫ୍ ଇଣ୍ଡିଆ ବା ଏନ୍ପିପିଏ ର 143ତମ ବୈଠକରେ 7ଟି ଫର୍ମୁଲେସନ ଅନ୍ତର୍ଗତ 41 ଔଷଧର ମୂଲ୍ୟ ହ୍ରାସ କରିବାକୁ ନିଷ୍ପତ୍ତି ନିଆଯାଇଛି। ଫଳରେ ଦେଶରେ ମଧୁମେହ, ହୃଦ୍ରୋଗ, ଯକୃତ ସଂକ୍ରମଣ, ଯନ୍ତ୍ରଣା ଏବଂ ଆଲର୍ଜି ପାଇଁ ବ୍ୟବହାର କରାଯାଉଥିବା ଔଷଧର ମୂଲ୍ୟ ହ୍ରାସ ପାଇଛି। ଗତ ଫେବୃଆରୀରେ ସରକାରୀ ଔଷଧ ରେଗୁଲେଟରୀ ଏଜେନ୍ସି ଏନ୍ପିପିଏ ସୁଗାର ଏବଂ ବିପି ସମେତ 69 ଔଷଧର ମୂଲ୍ୟ ସଂଶୋଧନ କରି ନୂତନ ମୂଲ୍ୟ ଲାଗୁ କରିଥିଲା। ଏଥିରେ 31 ଫର୍ମୁଲେସନ ଔଷଧ ମଧ୍ୟ ସାମିଲ ଥିଲା। ଭାରତରେ ଏବେ ପ୍ରାୟ 10 କୋଟି ଲୋକ ମଧୁମେହରେ ପୀଡ଼ିତ ଥିବାରୁ ସେମାନେ କେନ୍ଦ୍ର ସରକାରଙ୍କ ନୂଆ ନିଷ୍ପତ୍ତିରେ ବିଶେଷ ଉପକୃତ ହେବେ। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।